ନମସ୍କାର ଦର୍ଶକ ବନ୍ଧୁ, ଚତୁର୍ଭୁଜ ବାଣୀର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରାମାୟଣ ହେଉଛି ଭାରତର ପ୍ରାଚୀନ ଓ ଅତ୍ୟନ୍ତ ପବିତ୍ର ଗ୍ରନ୍ଥଗୁଡ଼ିକ ମଧ୍ୟରୁ ଗୋଟିଏ। ଏହାକୁ ମହାକାବ୍ୟ ବୋଲି କୁହାଯାଏ। ରାମାୟଣର ରଚନା ମହର୍ଷି ବାଲ୍ମୀକି କରିଥିଲେ। କେହି କେହି ଏହାକୁ ବାଲ୍ମୀକି ରାମାୟଣ ମଧ୍ୟ କୁହନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଦସ୍ୟୁ ରତ୍ନାକରରୁ ମହର୍ଷି ବାଲ୍ମୀକି କିପରି ହୋଇଥିଲେ? କ'ଣ ଥିଲା ରତ୍ନାକରଙ୍କ ଜୀବନଶୈଳୀ? ଆସନ୍ତୁ ଜାଣିବା। ରତ୍ନାକର ଚୋରି କରି ନିଜର କୁଟୁମ୍ବ ପୋଷୁଥିଲେ। କେବେ କେବେ ଅନ୍ୟମାନଙ୍କଠାରୁ ଲୁଟି ନେଇଯାଉଥିଲେ। ଏହିପରି ପ୍ରତ୍ୟେକ ଦିନ କରୁଥିଲେ। ଦିନେ ନାରଦ ପୃଥିବୀରେ ଭ୍ରମଣ କରୁଥିବା ସମୟରେ ରତ୍ନାକରଙ୍କ ଦୃଷ୍ଟିରେ ପଡ଼ିଥିଲେ ଏବଂ ସେ ଚିନ୍ତା କଲେ ନାରଦଙ୍କ ପାଖରୁ ଚୋରି କରିବେ। କିନ୍ତୁ ନାରଦ ଜାଣିପାରି ରତ୍ନାକରଙ୍କୁ ପଚାରିଥିଲେ, ତୁମେ ଏପରି କାମ କ'ଣ ପାଇଁ କରୁଛ? ଏଥିରେ ତୁମକୁ କି ସନ୍ତୋଷ ମିଳୁଛି? ଏହା ଏକ ଅଧର୍ମ। ଏହି ଜ୍ଞାନ କ'ଣ ତୁମ ପାଖେ ନାହିଁ? ରତ୍ନାକର ଭାବିଲେ ଏହିପରି କଥା ଆଳରେ ନାରଦଙ୍କ ଆଭୂଷଣ ନେବେ ଏବଂ ଉତ୍ତର ଦେଇ କହିଲେ, ଏହା ମୁଁ ମୋ ପରିବାର ପାଇଁ କରୁଛି। ଏପରି ନ କଲେ ମୋ ସ୍ତ୍ରୀ, ପିଲା ଏବଂ ବୟସ୍କ ମାତା ପିତାଙ୍କୁ ମୁଁ କିପରି ପୋଷିବି? ନାରଦ ପ୍ରତିଉତ୍ତରରେ କହିଲେ, ଯାହାଙ୍କ ପାଇଁ ତୁମେ ଏପରି ଅଧର୍ମକୁ ଆପଣେଇଛ, ସେ କ'ଣ ତୁମ ଅଧର୍ମର ଅଂଶୀଦାରୀ ହେବେ କି? ଏକଥା ନିଶ୍ଚିତ ରୂପେ ପଚାରିବ ଏବଂ ମୋତେ ଜଣାଇବ ତୁମର ନିଷ୍ପତ୍ତି କ'ଣ ରହିବ। ନାରଦଙ୍କ ସହ ଭେଟ ହେବା ପରେ ରତ୍ନାକରଙ୍କ ମନରେ ବହୁତ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ମଧ୍ୟ ଜାତ ହୋଇଥିଲା। ତେଣୁ ସେ ଘରକୁ ଯାଇ ନିଜ ସ୍ତ୍ରୀ, ପିଲା ଏବଂ ବୟସ୍କ ପିତାମାତାଙ୍କୁ ପଚାରିଲେ। ରତ୍ନାକରଙ୍କ ପତ୍ନୀ ଉତ୍ତର ଦେଇ କହିଲେ, ମୁଁ ମୋ କର୍ତ୍ତବ୍ୟ ପାଳନ କରୁଛି ଏବଂ ଆପଣଙ୍କ ଧର୍ମ ହେଲା ଆପଣ ଆମକୁ ପୋଷିବା। ଏବଂ ନିଜ ପତ୍ନୀଙ୍କ ମୁହଁରୁ ଏପରି ଶୁଣି ଦ୍ୱିତୀୟରେ ନିଜ ସନ୍ତାନମାନଙ୍କୁ ପଚାରିଥିଲେ। ସେ ମଧ୍ୟ ପ୍ରତି ଉତ୍ତରରେ କିଛି ଏହିପରି ହିଁ କହିଥିଲେ, ଆପଣ ଆମକୁ ପୋଷିବେ, ଯେବେ ଆପଣ ବୃଦ୍ଧ ହେବେ ସେବେ ଆମେ ଆପଣଙ୍କୁ ପୋଷିବୁ। ଏହି କଥା ଶୁଣି ସାରିବା ପରେ ରତ୍ନାକର ନିଜ ମାତା ପିତାଙ୍କୁ ପଚାରିଥିଲେ। ସେ କହିଲେ, ଆମ ସମୟରେ ଆମେ ଆମ କର୍ତ୍ତବ୍ୟ କରିଛୁ, ତେଣୁ ତୁମେ ଏବେ ତୁମ କର୍ତ୍ତବ୍ୟ କର। ଏହି ସବୁ କଥା ଶୁଣି ସାରିବା ପରେ ରତ୍ନାକର ନିଶ୍ଚିତ ହୋଇଯାଇଥିଲେ, ମୋ ଅଧର୍ମର ପାପୀ କେବଳ ମୁଁ ହିଁ ହୋଇପାରିବି, ଏହାର କେହି ଅଂଶୀଦାରୀ ହୋଇପାରିବେ ନାହିଁ। ଯାହାଙ୍କ ପାଇଁ ତାକୁ ଚୋରି କରିବାକୁ ପଡ଼ୁଛି, ସେମାନେ କେବେ ବି ରତ୍ନାକରଙ୍କ ପାପର ଭାଗୀଦାରୀ ହୋଇପାରିବେ ନାହିଁ। ବିଚଳିତ ହୋଇ ରତ୍ନାକର ନାରଦଙ୍କ ପାଖକୁ ଯାଇ ଗୁହାରି କଲେ। କହିଲେ, ଏପରି ସମସ୍ୟାର ସମାଧାନ କ'ଣ? ମୁଁ ଏବେ କ'ଣ କରିବି? କେମିତି ନିଜକୁ ପାପରୁ ନିବୃତ୍ତ ରଖିବି? ନାରଦ ପରାମର୍ଶ ଦେଇ କହିଲେ, ତୁମେ ରାମ ନାମର ଜପ କର, ଯାହାଦ୍ୱାରା ତୁମର ପାପ କ୍ଷୟ ହେବ ଏବଂ ରାମଚନ୍ଦ୍ର ତୁମକୁ ଆଶୀର୍ବାଦ କରିବେ। ରତ୍ନାକର କହିଲେ, ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ତାଙ୍କ ନାମ ମୋ ଭଳି ପାପୀ କିପରି ନେଇପାରିବ? ମୋତେ କୌଣସି ବିକଳ୍ପ ରାସ୍ତା କୁହନ୍ତୁ। ଏହିପରି କଥା ଶୁଣି ସାରିବା ପରେ ପ୍ରତି ଉତ୍ତରରେ ନାରଦ କହିଲେ, ତୁମେ ରାମ ନାମ ଜପ ନ କରି ରାମକୁ ଓଲଟାଇ ମରା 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 ଜପ କରିବ, ଯାହାଦ୍ୱାରା ରାମ ନାମ ସହିତ ସମାନ ହେବ ଏବଂ ତାହା ରାମ ମଧ୍ୟ ଶୁଣିବାକୁ ମିଳିବ ଏବଂ ପ୍ରଭୁ ରାମଚନ୍ଦ୍ର ତୁମକୁ କୃପା କରିବେ। ତେଣୁ ରତ୍ନାକର ଧ୍ୟାନମଗ୍ନ ହୋଇ ମରା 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 ଜପ କରିଥିଲେ। କେତେ ବର୍ଷ ପର୍ଯ୍ୟନ୍ତ ଏପରି କରିବା ଦ୍ୱାରା ତାଙ୍କ ଉପରେ ଉଇ ହୁଙ୍କା ଚଢ଼ି ଯାଇଥିଲା, ଯାହାକୁ ସଂସ୍କୃତରେ ବାଲ୍ମୀକି କୁହାଯାଏ। ଧ୍ୟାନମଗ୍ନ ହୋଇଥିବାରୁ ପ୍ରଭୁ ରାମଚନ୍ଦ୍ର କୃପା କରିଥିଲେ। ଦର୍ଶକ ବନ୍ଧୁ, ଏହା ହେଉଛି ରାମ ନାମର ମହତ୍ତ୍ୱ। ଯଦି ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ରାମ ନାମର ଜପ କରିବ, ସେ ନିଶ୍ଚିତ ଭାବେ ନିଜର ଉନ୍ନତି କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।